ଉଠେଇଦେଲେ ତେଣୁ ଆଜି ବିଲରେ ପାଣି ନାହିଁ, ଚାଷୀ ଚାଷ କରିପାରୁନାହିଁ। ସାରା ବିହନ କୀଟନାଶକ ଔଷଧ ସବସିଡିରେ ମିଳୁଥିଲା, ଆଜି ତାହା ବି ନାହିଁ। ତେଣୁ ଏହି ଅବସ୍ଥାରେ ଆଜି ଦହି ମରୁଡ଼ିରୁ ଅମଳ କରେ ତାକୁ ସୁରକ୍ଷିତ କରିବା ପାଇଁ ସାରା ରାଜ୍ୟରେ ଶୀତ ଭଣ୍ଡାର ନାହିଁ। ସରକାରୀ କହୁଛି 8ଟି ସରକାରୀ ଶୀତ ଭଣ୍ଡାର ଅଛି, ତାହା ପୁଣି କାମ କରେ ନା, କାର୍ଯ୍ୟକାରୀ ହୁଏ ନା। ତେଣୁ ସରକାର ଚାଷୀମାନଙ୍କୁ ଚାଷ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ। ଭୋଟ ପାଇଁ କିଷାନ ବିକାଶ ଯୋଜନାରେ 2000, କାଳିଆ ଯୋଜନାରେ 2000 ଟଙ୍କା ବ୍ୟବସ୍ଥା ନାହିଁ। ତେଣୁ ବନ୍ଧୁଗଣ, ଆଜି ଆମେ ସେମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁ, କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ଦୈନିକ ସର୍ବନିମ୍ନ ମଜୁରୀ ଘୋଷଣା କରୁଛି, ରାଜ୍ୟ ସରକାର ଦୈନିକ ସର୍ବନିମ୍ନ ମଜୁରୀ ଘୋଷଣା କରୁଛି, ଅଥଚ ଚାଷୀକା ମାନେ 66-67 ଟଙ୍କାରେ ଦିନକୁ କାମ କରନ୍ତୁ। ଇଏ ହେଉଛି ସେହି ସରକାର, କେନ୍ଦ୍ର ସରକାରଙ୍କର ସ୍କିମରେ କାମ କରୁଥିବା ଚାଷୀକା ମାନଙ୍କର ହେଉଛି ଅବସ୍ଥା। ଏହି ଅବସ୍ଥାରେ ଆଜି ଆମେ ବିକ୍ଷୋଭ କରୁଛେ। ଦରଦାମ ଆକାଶ ଛୁଆଁଇ ବଢିଛି, ଶ୍ରମିକ କର୍ମଚାରୀ ଛଟେଇ ହେଉଛନ୍ତି, କଳକାରଖାନା ବନ୍ଦ ହେଉଛି ଏବଂ କଳକାରଖାନାକୁ ସରକାରୀ ଉଦ୍ୟୋଗକୁ ବିକ୍ରି କରୁଛ। ଏହି ଅବସ୍ଥାରେ ଆମେ ଦାବି କରୁଛୁ, ନିଯୁକ୍ତି ଦିଅ, ସରକାରୀ କଳକାରଖାନା ଯୋଉ ବିକ୍ରି କରୁଛ ବନ୍ଦ କର। ଯୋଉ ହଜାର ହଜାର କୋଟି ଟଙ୍କା ଆଣିଛ, ନିର୍ବାଚନରେ ଖର୍ଚ୍ଚ କରିଛ, ସେମାନଙ୍କୁ ଲାଭ ପାଇଁ ବର୍ତ୍ତମାନ ସମସ୍ତ ସରକାରୀ ଉଦ୍ୟୋଗକୁ ବିକ୍ରି କରୁଛ। ତେଣୁ ଯଦି ସରକାର ସେଇଭଳି ଭାବରେ ଜନଗଣଙ୍କର ଜୀବନ ଜୀବିକାର ଦାବି ନେଇ ସମାଧାନ କରନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। କେନ୍ଦ୍ରରେ ଚାଷୀମାନେ ଯୋଉ ଆନ୍ଦୋଳନ କରି ସରକାରକୁ ମଧ୍ୟସ୍ଥ କଲେ, ସରକାର ଦାବି ମାନିବା ପାଇଁ ବାଧ୍ୟ ହେଲେ। ତେଣୁ ଆମେ ଆନ୍ଦୋଳନ ଜରିଆରେ ଯାହା ପୁରୁଣା ବାକ୍ଥା ହବ, ନିଜେ ନିଜେ କିଛି କରିବେ ନାହିଁ, କାରଣ ସେ କେନ୍ଦ୍ରରେ ସରକାର ଥିଲେ, କେନ୍ଦ୍ରରେ ଯାହା କରିଛନ୍ତି ଆପଣମାନେ ଜାଣନ୍ତି କେମିତି ବସ୍ତିବାସୀ ଉଠେଇ ଦିଆଯିବ ଏବଂ ଯେଉଁମାନେ ସରକାରୀ ଜମିରେ ଅଛନ୍ତି ଉଠେଇ ଦିଆଯିବ। କଳାକାରଖାନାକୁ ରେଲୱେ ଠାରୁ ଆରମ୍ଭ କରି ସମସ୍ତ ସମ୍ପତ୍ତିକୁ, ଜାତୀୟ ସମ୍ପତ୍ତିକୁ ବିକ୍ରି କରୁଛନ୍ତି। ଆମେ ଜାଣିଛୁ ଯେ କିଛି କରିପାରିବାନି। ଯଦି ହବ ଚାଷୀମାନେ ଯେଉଁଭଳି ଦିଲ୍ଲୀରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କଲେ, ଆନ୍ଦୋଳନ ଚାପରେ ସେମାନେ ଚାଷୀମାନଙ୍କ ବିରୁଦ୍ଧରେ ପ୍ରତ୍ୟାହାର କଲେ। ନାଇଁ ଆଜ୍ଞା, ଏବେ ଯେଉଁ କହିଲେ ଆପଣ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଏବେ ତ 2 ଦିନ ତଳେ ନର୍ସ ପୋଷ୍ଟିଂ ପାଇଁ ସରକାରଙ୍କର ପ୍ରୟାସ ବି ଚାଲିଛି। ଆଜି କାଲି କାଗଜରେ ବାହାରିଛି ଏସ୍ସିବିରେ 50 ଭାଗ ନର୍ସ ନାହାନ୍ତି। ଇଏ ହେଉଛି ବାସ୍ତବ। ସେ କୋଉଠି ନର୍ସ ନିଯୁକ୍ତି କରିବେ ଏବଂ ଯେଉଁମାନେ ନର୍ସିଂ ପାଠ ପଢୁଛନ୍ତି ସେମାନଙ୍କୁ ପ୍ରାଇଭେଟରେ ହସ୍ପିଟାଲ ବା ନର୍ସିଂ ହୋମ୍ ସେମାନଙ୍କୁ ଶୋଷଣ କରୁଛନ୍ତି, ଅଳ୍ପ ପଇସାରେ ଖଟଉଛନ୍ତି। ତେଣୁ ବାସ୍ତବ ଶିକ୍ଷା ଅବସ୍ଥା ଅତ୍ୟନ୍ତ ଖରାପ। ଆପଣ ଏସ୍ସିବି ମେଡିକାଲ ଗଲେ ଗଛ ମୂଳେ ବାରଣ୍ଡାରେ ରୋଗୀ ଗଡ଼ୁଥିବାର ଦୃଶ୍ୟ ଆପଣ ସେଇଠି ଗାଁ ଗହଳି ଲୋକ, ଗରିବ ଲୋକ ସେ କୋଉଠିକି ଯିବେ? ସେ ତ ପ୍ରାଇଭେଟ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିକିତ୍ସା ହେଇପାରିବନି। ସରକାରୀ ହସ୍ପିଟାଲ ସେଇ ଚିହ୍ନରେ ପଡ଼ିବ, ସେଇ ବାରଣ୍ଡାରେ ପଡ଼ିବ। ଆମେ ସମସ୍ତେ ଭଲ ଭାବରେ ସଚେତନ ଯାଇଛନ୍ତି।